नमस्कार जय जगन्नाथ मु सोनू मो ब्लॉग को आपन गाउ थरे स्वागत। तो फ्रेंड्स आपन माने केमती अछन समस्त को फास्ट गुड मॉर्निंग। तो सांग माने मु भाबिले थरे सकाळ सकाळ जहां भी मु बगीचा रे काम करू छी आ आपन माने को शेयर करबी आ वीडियो रे छाडीबी तो आपन माने देखिबे तो केमती लागु छी मते निश्चिंत कहिबे। तो फ्रेंड्स मु भाबि छी तो मोर एबे जो साग गुडा को मु बगीचा पकई थी तो साग गुडा को कोन हेतला त हम खाइ दैतिलु। तो एबे पुनी मंजि मु नेस छन देखन तो कलरफुल साग ଏଇଟା ସବୁ କୋଶଳା ଶାଗ ଆଉ ପାଳଙ୍ଗ ଶାଗ ମଞ୍ଜି ଆଣିଛି। ତ ଚାଲନ୍ତୁ ଯିବା ପକାଇବା କେମିତି ମଞ୍ଜି ପଡ଼ିଲେ ଆମେ ଛାତ ଉପରେ ଗଛ କରିପାରିବା ମାନେ ଶାଗ ଦୁଇଟା କରିକି ଖାଇପାରିବା। ତ ଚାଲନ୍ତୁ ଭିଡ଼ିଓ ରହିବା, ଭିଡ଼ିଓଟି କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ କରି କରିବେ ଆଉ ଲାଇକ୍ ମଧ୍ୟ କରିବେ ଆଉ ରହିଲି ସାଙ୍ଗମାନେ ଚାଲନ୍ତୁ ଭିଡ଼ିଓ। ତ ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ ମୁଁ ଏଇଠି ଶାଗ ପକାଏ। ତ ଯେହେତୁ ଆମେ ଶାଗ ଗୁଡ଼ିକ କରିକି ଖାଇଦେଇଛୁ ତ ଶାଗ ଗଛ ନାହିଁ। ତ ବର୍ତ୍ତମାନ ତ ମଞ୍ଜି ନେଇ ଆସିଛି ଆଉ ଦେଖନ୍ତୁ ଏଇଟା ପୁରା ରେଡ୍ କୋଶଳା, ଏଇଟା ଗୋଟେ ରେଡ୍, ଏଇଟା ଗୋଟେ ମିକ୍ସ ଆଉ ଏଇଟା ହେଉଛି ପାଳଙ୍ଗ ଶାଗ। ଏ ସବୁ ପ୍ୟାକେଟ୍ର ଦାମ ହେଲା 20 ଟଙ୍କା, ମାତ୍ର କମ୍ ପଇସା ଆଉ ଆପଣମାନେ ବି ବଢ଼ିଆ ସେ ଆଣିବେ ମାର୍କେଟ୍ରୁ କିଣିକି। ଆଉ ସବୁ ଭେରାଇଟିର ମଞ୍ଜି ମିଳୁଛି, ଏଇଟା ଏଇଟା ପୁରା ରେଡ୍ କଲର୍ ଶାଗ ହେବ ଆଉ ଏଇଟା ହେଉଛି ମିକ୍ସ ହେବ, ଗ୍ରୀନ୍ ଆଣ୍ଡ ରେଡ୍ ହେବ ଆଉ ଏଇଟା ହେଉଛି ପାଳଙ୍ଗ ଶାଗ। ତ ଜାଣିଥିବେ ତ ଚାଲନ୍ତୁ ଏପଟ ଗୋଟେ ସେଟ୍, ସେପଟ ଗୋଟେ ସେଟ୍ ମୁଁ ବନେଇ ଦେଇଛି ଦୁଇଟା। ତ ମଞ୍ଜି ପକାଇବା ଆଉ କେମିତି ଏହାଦେହରେ ହେଉଛି ଚାଲନ୍ତୁ ଦେଖିବା। ସାଙ୍ଗମାନେ ଆପଣମାନଙ୍କର ମନରେ ପ୍ରଶ୍ନ ଆସୁଥିବ କି ଆମେ ଏମିତି କରିବା ଦ୍ୱାରା ଛାତ ତ ନଷ୍ଟ ହୋଇଯିବନି? ନାହିଁ ସାଙ୍ଗମାନେ, ଆପଣ କ'ଣ କରିବେ ଆର ପ୍ରୋସିଜରଟା ମୁଁ ମୋର ଗୋଟେ ଭିଡ଼ିଓରେ ଅଛି, ମୁଁ କେମିତି ବେଡ଼୍ଟା ବନେଇକି ଏଇ ଶାଗ ବେଡ଼୍ଟି ତିଆରି କରିଛି ଯେଉଁଟାକି ଆମ ଛାତ ତଳଟା ନଷ୍ଟ ହେବନି। ତେଣୁକରି ଆପଣ ସେଇ ଭିଡ଼ିଓକୁ ଯାଆନ୍ତୁ, ଭିଡ଼ିଓଟି ଦେଖିପାରିବେ କେମିତି ତିଆରି କରାଯାଏ। ତ ଟେନସନ୍ ନେବାର ନାହିଁ, ପୁରା ପରିବା ଚାଷ କରନ୍ତୁ, ଶାଗ ଶାଗ ଚାଷ କରନ୍ତୁ, ଖାଆନ୍ତୁ ଛାତ ଉପରେ। ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ ତ ମୁଁ ବର୍ତ୍ତମାନ ମଞ୍ଜି ପକାଇ ସାରିଛି। ତାପରେ ଆପଣ କ'ଣ କରିବେ, ଖତ ହେଉ ବାଲି ହେଉ କିଛିଟା ଅଳ୍ପ ଅଳ୍ପ ବିଞ୍ଚିଦେବେ ଯେହେତୁ ମଞ୍ଜିଟା ଉପରକୁ ନ ଉଠି ଆସିବ ପାଣି ପକାଇବା ଦ୍ୱାରା। ତ ସେପଟେ ରହିଲା ପାଳଙ୍ଗ, ଏପଟେ ରହିଲା ରେଡ୍ କୋଶଳା। ତ ଆଉ 7 ଦିନ 8 ଦିନ ଭିତରେ ମୁଁ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଆଉ ଥରେ ପୁଣି ଦେଖିବା, ଡେଲି ବ୍ଲଗ୍ କରିବା ଏଥର। ତ ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରି କୁହନ୍ତୁ ସାଙ୍ଗମାନେ। ଆଉ ଆପଣ କମେଣ୍ଟ କଲେ ହିଁ ମୁଁ ଆଉ ଗୋଟେ ଗୋଟେ କିଛି ନୂଆ ନୂଆ ଆଇଡ଼ିଆ କରିବା। ଆଉ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍ ଗୋଟେ ବଢ଼ିଆ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଛି, ତ ଦେଖନ୍ତୁ କେମିତି କ୍ୟାପ୍ସିକମ୍ ହେଇଛି, ବଢ଼ିଆ ସାଇଜ୍ରେ ହେଇନି ଦେଖିଲେ ଡବାରେ।